ଆଜି ପୁରୀ ଉଠିଛି ଶ୍ରୀମନ୍ଦିର, ଅଣସର ପିଣ୍ଡିରୁ ବିଦାୟ ନେଇଛନ୍ତି ପଟି ଠାକୁର। ଉଭା ଅମାବାସ୍ୟାରେ ଉଭା ହୋଇଛନ୍ତି ଭକ୍ତର ପ୍ରାଣପ୍ରିୟ କାଳିଆ ସାଆନ୍ତ, ଝଟକୁଛି ବଡ଼ ଦେଉଳ। ଆଜି ମହାପ୍ରଭୁଙ୍କର ନବଯୌବନ ଦର୍ଶନ, ହେଲେ ଅଧିକାଂଶ ଲୋକ ଜାଣନ୍ତି ନାହିଁ ଶ୍ରୀମନ୍ଦିରର କେଉଁ ସ୍ଥାନରେ ମଣିମାଙ୍କ ନବଯୌବନ ଦର୍ଶନ ହୋଇଥାଏ। ଆପଣଙ୍କୁ ବୁଝାଇବା ପାଇଁ ଆମେ ଶ୍ରୀମନ୍ଦିର ଅନବସର ପିଣ୍ଡିର ଗୋଟିଏ ପ୍ରତୀକାତ୍ମକ ଚିତ୍ର ପ୍ରସ୍ତୁତ କରିଛୁ। ଏହି ଅନ୍ଧକାର ସ୍ଥାନ ହେଉଛି ଅଣସର ପିଣ୍ଡି ବା ଅନବସର ପିଣ୍ଡି, ଯାହାକୁ ଦେବସ୍ନାନ ପୂର୍ଣ୍ଣିମା ବେଳେ ବାଉଁଶ ତାଟି ମାଧ୍ୟମରେ ଦୁଇ ଭାଗରେ ବିଭକ୍ତ କରାଯାଏ। ଗୋଟିଏ ଭାଗରେ ଶ୍ରୀବିଗ୍ରହମାନେ ବିଶ୍ରାମ ନେଇ ଗୁପ୍ତ ନୀତିରେ ଉପାସିତ ହୁଅନ୍ତି, ଅପରପକ୍ଷରେ ଶ୍ରୀ ପଟି ଠାକୁରଙ୍କ ସହ ନୃସିଂହ, ରାମକୃଷ୍ଣ, ଭୂଦେବୀ, ଶ୍ରୀଦେବୀ, ମଦନମୋହନ ଓ ଦୋଳଗୋବିନ୍ଦ ପୂଜିତ ହୁଅନ୍ତି। ଦଶମୂର୍ତ୍ତି ଠାକୁରେ ପୂଜା ହୁଅନ୍ତି ବୋଲି ଏହାଙ୍କୁ ଦଶାବତାର ପୂଜନ ମଧ୍ୟ କୁହାଯାଏ। ଅଣସର ଦଶମୀ ତିଥିରେ ସାଇତ ଅବସ୍ଥାରେ ଥିବା ମହାପ୍ରଭୁଙ୍କୁ ଉଠାଇ ବସାଯାଏ। ଅଣସର ପିଣ୍ଡିରେ ପୂର୍ବରୁ ରହିଥିବା ତିନୋଟି ପ୍ରସ୍ତର ଚକକୁ ଗଡ଼ାଇ ଏକ ଧାଡ଼ିରେ ରଖାଯିବା ପରେ ଶ୍ରୀ ମହାପ୍ରଭୁଙ୍କ ବିଗ୍ରହକୁ ଏହା ଉପରେ ଉପବେଶନ କରାଯାଏ, ଯାହାକୁ ଚକା ବିଜେ ନୀତି ବୋଲି କହିଥାନ୍ତି। ଆଉ ଆଜି ହେଉଛି ପ୍ରଭୁଙ୍କର ନବଯୌବନ ଦର୍ଶନ। 15 ଦିନ କାଳ ବିରହୀ ଭକ୍ତ ଏଇଠାରେ ମହାପ୍ରଭୁଙ୍କୁ ଆଖି ପୁରାଇ ଦେଖେ, ଆଖିରୁ ଅଶ୍ରୁ ଝରାଇ ତାଙ୍କୁ ପ୍ରଣାମ କରେ। ରସିକ ଡୋରରେ ବନ୍ଧା ହୋଇଥାଏ ମଣିମାଙ୍କ ଶ୍ରୀଅଙ୍ଗ, ଗୋଟିଏ କନ୍ଦର୍ପର ଶୋଭାକୁ ମଳିନ କରିଦିଏ ଏ ଶୋଭା। ସେଇଥିପାଇଁ ତ ଏ ଦର୍ଶନର ନାଁ ନବଯୌବନ ଦର୍ଶନ। ଯୌବନର ଅଧିପତି କାଳିଆ ସାଆନ୍ତଙ୍କ ଦର୍ଶନ କୋଟି କୋଟି ଭକ୍ତଙ୍କୁ କୃତାର୍ଥ କରିଥାଏ। ଜୟ ଜଗନ୍ନାଥ। ଚକାଆଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।